ଦିନେ ଏସବୁ ଜମି ଟାଙ୍ଗରା ଥିଲା, ଦୁବ ମଧ୍ୟ କଅଁଳୁ ନଥିବା ନେଇ କହୁଥିଲେ ଚାଷୀ। ଏବେ ସେଇ ଜମିରେ ଲାଗିଛି ଧାଡ଼ିକୁ ଧାଡ଼ି ପିଜୁଳି ବା ପେଡ଼ା, ଗଛଗୁଡ଼ିକରେ ବୋଝେଇ ହୋଇଯାଇଛି ଫଳ। ଆକାରରେ ବଡ଼ ଆଉ ସ୍ୱାଦରେ ନିଆରା ପାଇଁ ଏହାର ଚାହିଦା ରହିଛି। ଚାଷୀ ଓ ନିୟୋଜିତ ଶ୍ରମିକମାନେ ଏବେ ପାକଳ ଫଳଗୁଡ଼ିକ ବାଛି ବାଛି ତୋଳୁଛନ୍ତି। ସ୍ୱତନ୍ତ୍ର ଭିଏନ୍ଆର୍ ପ୍ରଜାତିର ଏହି ପେଡ଼ାଗୁଡ଼ିକ ଲୋଭନୀୟ ହୋଇଛି, ଯାହା ସ୍ୱାଦ ଓ ବାସ୍ନାରେ ନିଆରା। ତୋଳା ସରିବା ପରେ ଏହା ପ୍ଲାଷ୍ଟିକ୍ ଟ୍ରେରେ ଭର୍ତ୍ତି ହୋଇ ଫାର୍ମ ସାମ୍ନା କଡ଼ରେ ବିକ୍ରି ପାଇଁ ନିଆଯାଉଛି। ଏଭଳି ଚାଷ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ୍ ପାଟପୁର ଗାଁରେ। ଏଠାରୁ ଅମଳ ହେଉଥିବା ପିଜୁଳି ବହୁତ ଭଲ, ଆମେ ନିୟମିତ ନେଉଛୁ ବୋଲି କହନ୍ତି ଜଣେ ଗ୍ରାହକ। ଯେବେରୁ ପେଡ଼ା ବାହାରିଲାଣି ମୁଁ ସେବେରୁ ଏ ପେଡ଼ା ନେଉଛି, ବହୁତ ମିଠା ଏ ପେଡ଼ା। ଆମେ ସକାଳେ ଉଠିକି ପ୍ରତ୍ୟେକ ଗଛରେ ମାନେ ବୋରୱେଲରୁ ପାଣି ଚାଲୁ କରିକି ପ୍ରତ୍ୟେକ ଗଛ ପାଇପ୍ ଯୋଗେ ଆମେ ପାଣି ଦେଉଛୁ। ଆଉ ଗଛରେ ରୋଗ ପୋକ ହେଲେ ବି ତାକୁ ସ୍ପ୍ରେ କରାଯାଏ। ଆଉ ଏଇ ତଳେ ପେଡ଼ିଆ ଖତ ଏସବୁ ଦିଆଯାଏ। ଆଉ ଯେ ଫଳ ଜାଗା ଆମର ଧର ପାକଳ ହେଇଗଲା, ସେ ପାକଳ ଫଳକୁ ଟେକି ଦିଆଯାଏ, ଯେଇ ଆମେ ଏଠି ବାହାରେ ସେଲ୍ କରୁ। ଆଉ ବେଶୀ ହେଲେ ଆମେ ବଜାରକୁ ପଠାଇଦେଉ। ପିଜୁଳି ଚାଷର ଏହି ସଫଳତା ପଛରେ ରହିଛି 40 ଜଣ ଚାଷୀଙ୍କ ସାମୂହିକ ପ୍ରୟାସ। ସେମାନେ ଏକାଠି ହୋଇ ଉଦ୍ୟାନ ମିଶନ ସହାୟତାରେ 2015 50 ଏକର ଜମିରେ ରୋପିତ କରାଇଥିଲେ 5000 ପିଜୁଳି ଚାରା। ରୋପଣର 3 ପରେ ଫଳିବା ଆରମ୍ଭ ହୋଇଥିଲା। ଏବେ ବର୍ଷକୁ 3 ଋତୁରେ ଫଳୁଛି ପେଡ଼ା। ଏଠାରୁ ବର୍ଷା ଋତୁରେ ସର୍ବାଧିକ 40 ଅମଳ ହେଉଥିବା ବେଳେ ଖରାଦିନେ 20 ଓ ଶୀତ ଋତୁରେ 30 ଅମଳ ହେଉଥିବା କହନ୍ତି ପିଜୁଳି ଚାଷୀ ଜୟପ୍ରକାଶ ରାଉଳ। ଡିଷ୍ଟ୍ରିକ୍ଟ ହର୍ଟିକଲଚର ତରଫରୁ ଏଠି ଆଜି 6 ପୂର୍ବରୁ ଏଇ ମାନେ ପୁରା ଟାଙ୍ଗର ଭୂଇଁରେ ଫଳ ଫଳେଇବାର ଯେଉଁ ପ୍ରୟାସ ନେଇକି ଏଠି ଆରମ୍ଭ କରାଯାଇଥିଲା ଏବଂ ହର୍ଟିକଲଚର ଅଫିସରମାନେ ଆମକୁ ସହଯୋଗ କରିଥିଲେ ଏବଂ ଏଠି ଆମେ 40 ଚାଷୀ ଭାଇ ମିଶିକି 50 ଏକର ଜାଗାରେ ଆମେ ଏଠି 5000 ପିଜୁଳି ଗଛ ଲଗାଇଛୁ ଏବଂ ଇଏ 3 ପରେ ପରେ ଇଏ ଫଳ ଉତ୍ପାଦନ ଆରମ୍ଭ ହେଲା ଏବଂ ଆଜି ଏଇ ଭିଏନ୍ଆର୍ କ୍ୱାଲିଟି, ଏଇ ଯେଉଁ ପିଜୁଳି ଅଛି ଭିଏନ୍ଆର୍ କ୍ୱାଲିଟି, ଇଏ ମାର୍କେଟରେ ଭଲ ଡିମାଣ୍ଡ ଅଛି। ଯେଉଁ ଭାଇମାନେ ଖାଆନ୍ତି ସିଏ ତାକୁ ଝୁରନ୍ତି। ଆଉ ଆମ ଏଇ ଚାଷୀମାନଙ୍କର ନିଶ୍ଚିତ ଭାବରେ ଏଇ ଚାଷ କରିବା ଦ୍ୱାରା ତାଙ୍କର ଉନ୍ନତି ବି ହେଉଛି। ପାଟପୁରର ଏହି ପିଜୁଳି ଫାର୍ମରେ ନିୟୋଜିତ ହୋଇଛନ୍ତି ପାଖାପାଖି 20 ଶ୍ରମିକ। କିଏ ପାଇପ୍ରେ ଗଛ ମୂଳେ ପାଣି ଦେଉଛି ତ କିଏ ଫଳ ତୋଳିବାରେ ନିୟୋଜିତ ହୋଇଛି। କେତେଜଣଙ୍କୁ ଦିଆଯାଇଛି ବିକ୍ରି କରିବାର ଦାୟିତ୍ୱ। ପ୍ଲାଷ୍ଟିକ୍ ଟ୍ରେରେ ବୋହି ରାସ୍ତା ପାର୍ଶ୍ୱରେ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ଏଠାରେ ଆମେ ସକାଳୁ ଉଠୁ ଗଛ ମୂଳେ ପାଣି ଦେଉ, ଖତ ସାର ଦେଉ। ଏସବୁ କାମ ପାଇଁ ମୁଣ୍ଡ ପିଛା 250 ମଜୁରୀ ମିଳେ ବୋଲି କହିଛନ୍ତି ଜଣେ ଶ୍ରମିକ। ମୁଁ ଏଠି 5 ହେଲା କାମ କରୁଛି, 250 ଲେଖା ମଜୁରୀ ନେଉ। ପେଡ଼ା ତୋଳି ଏଠି ମୁଁ ବିକ୍ରି କରେ, ଗଛରେ ପାଣି ଦିଆ ହୁଏ, ଅନାବନା ଗଛ ସବୁ ଆମେ ସଫା କରୁ, ଗଛ ମୂଳ ସବୁ। ଚାଷୀଙ୍କ ଶ୍ରମ ଓ ସ୍ୱାଦ ଅକାରଣ ହୋଇନାହିଁ। ପଡ଼ିଆ ଜମିରେ ସ୍ୱାଦିଷ୍ଟ ଫଳ ଉତ୍ପାଦନ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 100 ଲୋକଙ୍କୁ ଆତ୍ମନିର୍ଭର କରାଇଛି। ମୟୂରଭଞ୍ଜ ମୋରଡ଼ାରୁ ଦୀପକ କୁମାର ବେହେରା, ଅର୍ଗସ୍ ନ୍ୟୁଜ୍।